ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି ମୋ ବାପାଙ୍କ ପାଖକୁ। କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏବେ ଟ୍ରେନ୍ରେ ଯାଉଛି। ତ ଫାଇନାଲି ମୁଁ ବାପାଙ୍କ ପାଖରେ ପହଞ୍ଚିଗଲି। ତ ଏଠି ଷ୍ଟେସନ୍ ଓହ୍ଲେଇକି ଦେଖିପାରୁଥିବେ, ବାପା ଏଇଠି ବସିଛନ୍ତି। ତ ବାପାଙ୍କୁ ଏଇଠି ସବୁ ଦେଇଦେଲି, ତାଙ୍କର ଯାହା ଆଣିଥିଲି ତାଙ୍କ ପାଇଁ, କମଳ ଆଉ କିଛି ଖାଇବା ଜିନିଷ। ତ ବାପା ଏଇଠି ମୋତେ ବସେଇ ଦେଲେ। ବସେଇ ଦେଇକି ଯାଇଥିଲେ ମୋ ପାଇଁ କୁରକୁରି ଆଣିବା ପାଇଁ। ତ ମୋତେ କୁରକୁରି ଆଣିକି ଧରେଇ ଦେଲେ। ମୋତେ ବେଶୀ କୁରକୁରି ଖାଇଲି, ତ ମୋତେ ବହୁତ ଶୋଷ ଲାଗିଲା। ସେଥିପାଇଁ ମୋ ବାପାଙ୍କୁ କହିଲି, ମୋତେ ତୁମ ଗାଡ଼ି ପାଖକୁ ନେଇଯାଅ। ସେ ମୋତେ ନେଉନଥିଲେ, ସେ ଆଗେ ଆଗେ ଯାଉଥିଲେ, ମୁଁ ତାଙ୍କ ପଛେ ପଛେ। ଦେଖିପାରୁଥିବେ, ମୋ ବାପା ଏଇଠି ଯାଉଛନ୍ତି, ମୁଁ ଏଇ ତାଙ୍କ ପଛେ ପଛେ ବାପାଙ୍କ ପାଖରେ ଆସି ପହଞ୍ଚିଲି। ଏଇ ଦେଖିପାରୁଥିବେ, କେତେ ସବୁ ଗାଡ଼ି ରହିଛି। ଏଇଟା ହେଉଛି ମୋ ବାପାଙ୍କ ଗାଡ଼ି। ତ ମୁଁ ଫାଇନାଲି ମୋ ବାପାଙ୍କ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ମୋତେ ବହୁତ ଶୋଷ ଲାଗୁଥିଲା। ବାପା ମୋତେ ଏଇଠି ତାଙ୍କୁ ମୋତେ ଦେଲେ ପାଣି। ମୁଁ ଏଠି ପାଣି ପିଇକି ପୁଣି ଚାଲିଲି ଷ୍ଟେସନ ପାଖକୁ। ମାନେ ଷ୍ଟେସନରୁ କିଛି ବାଟ ଦୂରରେ ବାପା ରହୁଛନ୍ତି, ତ ସେଥିପାଇଁ ମୋତେ ସୁବିଧା ହେଉଛି ବାପାଙ୍କ ପାଖକୁ ଆସିବା ପାଇଁ। ତ ଏଠି ଦେଇକି ତାପରେ ଷ୍ଟେସନରେ ଆସିକି ବାପ ଝିଅ ବସିଲୁ। ବାପା ଆଜି ମୋତେ କହୁଛନ୍ତି, ଯାହା ହଉ, ମୁଁ ଆଜି ଶାନ୍ତିରେ ଶୋଇବି। ତ ବାପା ମୋତେ ମନା କରିବା ସତ୍ତ୍ୱେ ବି ମୁଁ ଆସିକି ବାପାଙ୍କୁ ଦେଇଥିଲି କମଳ। ବାପା ବହୁତ ଖୁସି ହେଇଥିଲେ। ତ ରହିଲି, ଜୟ ଜଗନ୍ନାଥ।